ଆପଣ ଦେଖିପାରୁଥିବେ ଯେଉଁ ଆଫଗାନିସ୍ତାନରୁ ଗୁରୁ ଗ୍ରନ୍ଥ ସାହେବ ଆସିଛି ତା ବର୍ତ୍ତମାନ ନୂଆଦିଲ୍ଲୀରେ ଆସିକି ପହଞ୍ଚି ସାରିଛି। ନୂଆଦିଲ୍ଲୀ ଯେଉଁ ମହାବୀରନଗର ଗୁରୁଦ୍ୱାର ରହିଛି ସେଠାରେ ଆସି ପହଞ୍ଚି ସାରିଛି। କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ହରଦୀପ ପୁରୀ ଯିଏକି ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ରିସିଭ୍ କରିଥିଲେ ନୂଆଦିଲ୍ଲୀ ଏୟାରପୋର୍ଟରୁ। ଏବଂ ଦେଖିପାରୁଥିବେ କେତେ ଭିଡ଼ ରହିଛି, ସମସ୍ତେ ବର୍ତ୍ତମାନ ଆସିକି ତାଙ୍କୁ ସ୍ୱାଗତ କରିଛନ୍ତି। 90s ମଧ୍ୟ ଯେତେବେଳେ ଏଭଳି ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ସେତେବେଳେ ମଧ୍ୟ ଯେଉଁ ଗୁରୁ ଗ୍ରନ୍ଥ ସାହେବକୁ ଅଣାଯାଇଥିଲା ତାକୁ ମଧ୍ୟ ଏହି ଗୁରୁଦ୍ୱାରରେ ହିଁ ପ୍ରତିଷ୍ଠା କରାଯାଇଥିଲା। ତମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ କେତେବେଳେ ଆସିକି ଏଠାରେ ପହଞ୍ଚିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧା ସିଧା ଚିତ୍ର ଗୁରୁ ଗ୍ରନ୍ଥ ସାହେବକୁ ନେଇକି ଆସିକି ପହଞ୍ଚିଛନ୍ତି। ସିଧା କଥା କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଆଫଗାନିସ୍ତାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ ସମସ୍ତ ଯେଉଁ ଶିଖ ଯେଉଁ ଗୁରୁଦ୍ୱାର ଗୁଡ଼ିକ ରହିଛି, ହିନ୍ଦୁ ମନ୍ଦିର ରହିଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ କେଉଁଠି ନା କେଉଁଠି ସୁରକ୍ଷିତ ରହିଛି। କିନ୍ତୁ 90s ଯେଉଁ ପରିସ୍ଥିତି ଉପୁଜିଥିଲା ସେ ପରିସ୍ଥିତିକୁ ସେମାନେ ଦେଖିଛନ୍ତି, ନିଜ ଆଖିରେ ନିଭେଇଛନ୍ତି। ତେଣୁ ସେଥିପାଇଁ ଆଉ କୌଣସି ରିସ୍କ ନେବା ପାଇଁ ସେମାନେ ଚାହିଁନାହାନ୍ତି। ତେଣୁ ସେମାନେ ପଳେଇ ଆସିଛନ୍ତି, ବର୍ତ୍ତମାନ ନିଜ ଦେଶକୁ ପଳେଇ ଆସିଛନ୍ତି, ଭାରତବର୍ଷକୁ ଆସିଛନ୍ତି। ଭାରତ ସରକାର ଯେଉଁ ଷ୍ଟେପ୍ ନେଇଥିଲେ ସେଥିରେ ନିଶ୍ଚିତ ଭାବେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯେପର୍ଯ୍ୟନ୍ତ ସ୍ଥିତି ସେଠାରେ ଠିକ୍ ହୋଇନାହିଁ, ଯେପର୍ଯ୍ୟନ୍ତ ସ୍ଥିତି ସେଠାରେ ସୁଧୁରି ନାହିଁ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରନ୍ଥସାହେବକୁ ଅଣାଯାଇଛି, ଗୁରୁଦ୍ୱାରରେ ସ୍ଥାପନା କରାଯିବ, ଏଇଠାରେ ହିଁ ତାଙ୍କର ଦେଖାରେଖ କରାଯିବ, ପୂଜାର୍ଚ୍ଚନା କରାଯିବ। 90s ଯେଉଁ ପରିସ୍ଥିତି ଉପୁଜିଥିଲା 2001 ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସେତେବେଳେ ବେଶୀ ମାତ୍ରାରେ ଆଫେକ୍ଟ ହୋଇଥିଲେ, ମନ୍ଦିର କୁହନ୍ତୁ ଗୁରୁଦ୍ୱାର କୁହନ୍ତୁ, ଏହା ଉପରେ ହିଁ ଆକ୍ରମଣ କରାଯାଇଥିଲା। ତେଣୁ କୌଣସି ରିସ୍କ ନେବା ପାଇଁ ଚାହିଁନାହାନ୍ତି ଚଳିତ ବର୍ଷ, କାହିଁକିନା ବର୍ତ୍ତମାନ ଯେଉଁ ତାଲିବାନର ସରକାର ବନିଛି, କ'ଣ ପରିସ୍ଥିତିରେ ବନିବ ଏବଂ ଆଗକୁ ସେମାନେ କି କଣ୍ଡିସନରେ ସେଠାରେ ପରିସ୍ଥିତି ଉପୁଜୁଛି, କିଭଳି କଣ୍ଡିସନରେ ସେମାନେ ସରକାର ଗଠନ କରୁଛନ୍ତି, ଯେପର୍ଯ୍ୟନ୍ତ ସେଠାରେ ସ୍ଥାୟୀ ସରକାର ଗଠନ ହୋଇନି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ସେମାନେ ଆଉ ରିସ୍କ ନେବା ପାଇଁ ଚାହିଁନାହାନ୍ତି। ଭିତର ଚିତ୍ର ଦେଖିବା ପାଇଁ ଚାହିଁବି, ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ଫାର୍ଷ୍ଟ ଫ୍ଲୋର୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି ତାର ସ୍ଥାପନା କରିବା ପାଇଁ। ଯେଉଁ ଧର୍ମୀୟ ପ୍ରାର୍ଥନା ବର୍ତ୍ତମାନ ଆରମ୍ଭ ହୋଇଛି, ସିଧାସଳଖ ପରିକ୍ରମା କରାଯାଉଛି ଗୁରୁଦ୍ୱାର। ଭିତରର ଚିତ୍ର ଦେଖୁଥିବେ ଆପଣ ଦେଖିପାରୁଥିବେ ସିଧା ଚିତ୍ର, କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି ତାଙ୍କୁ ରିସିଭ୍ କରିକି ଆଣିଛନ୍ତି ଏବଂ କେଉଁଠି ନା କେଉଁଠି ଗୁରୁ ଗ୍ରନ୍ଥ ସାହିବର ସୁରକ୍ଷା ବର୍ତ୍ତମାନ ଦେଖିବେ। ଯେତେବେଳେ ବି କୌଣସି ନୂଆ ସରକାର ଆସନ୍ତି ଏବଂ ଖାସ୍ କରି ମୁସଲିମ କଣ୍ଟ୍ରି ଗୁଡ଼ିକରେ ଯେତେବେଳେ ଯେଉଁ ମାଇନୋରିଟି ମାନେ ରହିଛନ୍ତି ତାଙ୍କର ବିଶେଷ ଆକ୍ରମଣ ହୋଇଥାଏ, ତେଣୁ ସେ ଦୃଷ୍ଟିରୁ ଯୋ ବୋଲେ ସୋନିଆଲ ଶାସ୍ତ୍ରୀୟ କାଲ ଏଭଳି ନାରା ବର୍ତ୍ତମାନ ଦେଇଛନ୍ତି, ସେମାନେ ସ୍ୱାଗତ କରିଛନ୍ତି ଗୁରୁଦ୍ୱାର ଭିତରେ। ବର୍ତ୍ତମାନ ଦେଖିପାରୁଥିଲେ ଆପଣ ସିଧା ଚିତ୍ର ଦେଖୁଥିଲେ ତାଙ୍କୁ ବର୍ତ୍ତମାନ ସ୍ଥାପନା କରାଯାଇଛି, ଏହାର ସୁରକ୍ଷିତ ପାଇଁ ବର୍ତ୍ତମାନ ଏଠାରେ ହିଁ ପୂଜାର୍ଚ୍ଚନା କରାଯିବ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ଆଶା ଅପେକ୍ଷା ଥିଲା ସେ ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିଛି, ବର୍ତ୍ତମାନ ତାଙ୍କୁ ଏଠାରେ ସ୍ଥାପନା କରାଯାଇଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ ସେଦ ଗଗନ ଅର୍ଗସ ନ୍ୟୁଜ।